ଆପଣ ଯେମିତି ସବୁବେଳେ ସେମିତି ରୁହନ୍ତୁ ସାଙ୍ଗମାନେ। ବି ନେଚୁରାଲ। କାହାକୁ ଇମ୍ପ୍ରେସ୍ କରିବା ପାଇଁ, କାହାର ଭଲ ପାଇବା ପାଇବା ପାଇଁ ପ୍ରକୃତିରେ ଆପଣ ଯେମିତି ନୁହନ୍ତି, କାହା ସାମ୍ନାରେ ବି ନିଜକୁ ସେଭଳି ଭାବରେ ରିପ୍ରେଜେଣ୍ଟ କରନ୍ତୁ ନାହିଁ। ତା ନହେଲେ ସତ କଥା ଯେଉଁଦିନ ଜଣାପଡ଼ିବ, ସେ ଭଲ ପାଇବା ଆଉ ଭଲ ପାଇବା ହେଇକି ରହିବ ନାହିଁ। ୟେସ୍, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ଆପଣ ୟା ପୂର୍ବରୁ କାହା ସହିତ ରିଲେସନସିପ୍ରେ ଥିଲେ? ହଁ, ଥିଲେ। ଆପଣଙ୍କ ଭିତରେ ଫିଜିକାଲ ରିଲେସନ୍ ଥିଲା? ହଁ, ଥିଲା। ଆପଣ ବର୍ତ୍ତମାନ ଜବଲେସ୍? ହଁ, ଜବଲେସ୍। ଆପଣ ଗୋଟେ ପୋର୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛନ୍ତି? ହଁ, କରୁଛନ୍ତି। ତ ସବୁ କଥା ଆପଣଙ୍କ ବିଷୟରେ ଜାଣିଲା ପରେ ଯଦି ଜଣେ ଆପଣଙ୍କୁ ହୃଦୟରେ ଜାଗା ଦେଇଦେଉଛି, ତାହେଲେ ଆଗକୁ ଯାଇକି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ୟେସ୍, ଆଉ କେବଳ ଇମ୍ପ୍ରେସ୍ କରିବା ପାଇଁ ଯଦି ମିଛ କହିଥିବେ ଆଉ ସତ କଥା ଯେଉଁଦିନ ଜଣାପଡ଼ିବ, ତାହେଲେ ଆଉ କେହି ଫିକ୍ରେ ପଡ଼ିବେନି। ସେ ରିଲେସନ୍ ଭାଙ୍ଗି ଯିବାର ବହୁତ ଚାନ୍ସ ଅଛି। ତେଣୁ ରିଲେସନସିପ୍କୁ ବଞ୍ଚେଇବା ପାଇଁ ଆପଣଙ୍କ ଭିତରେ ସେୟାରିଂ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ପରସ୍ପର ସହିତ ସେୟାର କରନ୍ତୁ, ଦୁଇଙ୍କ ବିଷୟରେ ସବୁ କଥା ଜାଣନ୍ତୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।